ଆସିଛୁ ଦଣ୍ଡ ଆମ ଡାକ୍ତର ଆଉ ବହୁତ ବ୍ୟସ୍ତ ହେଇପଡ଼ୁଛନ୍ତି ବହୁତ ଛନ୍ ହେଲାଣି ବୁଝିଲ ଡାକ୍ତର ବାବୁ ଏତେ ଛନ୍ ଛନ୍ ହୁଅନି ତମେ ଦୁଇ ଜଣ ଏମିତି ଠିଆ ହେଇଥବ ସିଏ ଆସିବ ମୁଁ ତା ସାଙ୍ଗରେ ସେ କଣ୍ଟା ବୁଦା ମୂଳକୁ ଚାଲିଯିବ ଆର ଗଚେ ତୋ କେଉଁ ବୁଦା ମୂଳକୁ ଯାଇକି କୁଦା ମାରିବି ନା କେଉଁ ରେ ଆଗ ତ ଗୁପ୍ତ ମାରିଥିଲେ ଆସୁରେ ତାପରେ ଯାଇକିରି ଯାହା କରିବୁ ଆରେ ମୁଁ ତ ଦେଖୁଛି ତୁ ମା ଡାକ୍ତର ବାବୁଠୁ ବି ବଳିଗଲୁ ରେ ଆରେ ଦେଖ ରେ ମତେ ଦେଖ ମୁଁ କେମିତି ପୁରା ସଲମନ କଣ ବେଳେ ଦେଖ ଯାଉଛି ତୋମେ ଦିଟା ମୋ ଆଗରେ ପୁରା ମାଙ୍କଡ଼ ଭଳିଆ ଦେଖ ଯାଉଛୁ ରେ ଓ ପାନି ଦଣ୍ଡ ସରି ଦଣ୍ଡ ପାନି ବାବୁ କାଣ ବୋଇଲ ମୁଇଁ ମାଙ୍କଡ଼ ଭଳିଆ ଦେଖାଯାଉଛି କାଁ ଏବେ ତ ମାଙ୍କଡ଼ ବୋଇଲି କହିଲି ରେ ଆଉ କେଉଁ କେଉଁ କହିବି ତା ଠିକ ଠିକଣା ରହିବନି ଏଠି ଶୁଣ ତମେ ଦିଟା ମୋ କଥା ମାନ ଚାଲ ଆମେ ଆରେ ତେରବୁଜରେ ତେରବୁଜ ବୁଝିପାରିଲୁ ଚାଲ ଆମେ ତ୍ରିଭୁଜ ଭଳିଆ ତିନି କୋଣରେ ଠିଆ ହେଇପଡ଼ିବା ତାପରେ ଯେ ଯାହାର ଯାହା କରିବା କଥା କରବୁ ରେ ଦଣ୍ଡ ମୁଁ ତୋ କଥାରେ ରାଜି ହେଲେ ମତେ ମାଙ୍କଡ କହିବୁନି ହେଲା ଦେଖ ମୁଁ କେମିତି ଦେଖାହଉଛି ବାବୁ ସାନ ଭଳିଆ ଦେଖାହଉଛି ଦେଖ ନିଶୁଆ ବାବୁ ସାନ ଏଇ ପଛେ କି ଜାଣ ଲେଖା କେ ମୁଇଁ କାହା ଲେଖା ଦେଖାଯାଉଛି ଜାଣିଛ କାଁ ଅକ୍ଷୟ କୁମାର ଆର ମନେ ମନେ ଗୋଡ଼ କାହାନି ରେ ଯା ରେ ଯା ଯାହାକରି ନିଜ ନିଜ ପଇସା ନେଇ ଯାଅ ରେ ଚଲ ଚଲ ଯା ଯାଅ ଜଲ୍ଦି ଯାଅ ରେ କେନାଡ଼େ ଗଲ ପ୍ରିୟ ସମୟ ଗଡ଼ିଗଲାନ ଜଲ୍ଦି ଆସ ଆମର ଗାଡ଼ି ପୁଣି ଗଡ଼େଇବା କି ନି ଆସ ଗୋ ମାଇ ଗଡ୍ ଇମା ସମଲେ ତମେ ମୋ ଗୁପ୍ତ ପ୍ରେମିକା ମୋତେ ଭଲ ପାଉଛି ମୋ ଗୁପ୍ତ ପ୍ରେମିକା ମୋତେ ଭଲ ପାଉନି ନା ନା ମୋତେ ସାର୍ ଭଲ ପାଉଛି ଭଲ ପାଉଛି ମୋତେ ସାର୍ ଗୁପ୍ତ ପ୍ରେମିକା ମୋତେ ଭଲ କେତେ ସୁନ୍ଦର ଲାଗୁଛି ମୁଁ ଓ ସତେ ଯେମିତି ଗୋଟେ ପଚିଶ ବର୍ଷ ଟୋକାଟା ତ ତମେ ତମେ ତିନି ଜଣ ଏଠିକି କ'ଣ ପାଇଁ ଆସିଛ ଦିନ ବାରଟା ବେଳେ ପାର୍କ ଭିତରେ କାଣା ନାଟଟା ଲଗେଇଛ ତମେ ମାନେ ହୋ ଜଗିଂ ଜଗିଂ କରିବାକୁ ଆସିଥିଲୁ ଏଇଟା ଜଗିଂ ଟାଇମ୍ ଏଠି ଜଗିଂ କରୁଛ ନା କାହାକୁ ଏଠି ଜଗିକି ଠିଆ ହେଇଛ ଫିଟିଂ ଫାଟିଂ ହେଇ ଆସିଛନ୍ତି କଥା କ'ଣ ଅୟୋ ଦଣ୍ଡ ପାଣି ବାବୁ ଏ ଏଇ ଶ୍ରୀରାମ ପଣ୍ଡା କେ ଟପ୍ କ'ଣ ପାଇଁ ମୁଁ ଠିକ ଜାଣିଛି ଏ ସବ କାମଟା ହଉଛେ ସେ ହୃଦାନନ୍ଦ ବୁଢ଼ାରେ ହେଲେ ଏମାନେ କେମିତି ଜାଣିଥାନ୍ତେ ହୋ ହୃଦା ଗୋଟା ଏତେ ଈର୍ଷାଳୁ ଖାଲି ଈର୍ଷାଳୁ କାଏ
पूरा नाळो कणाटा एंता फुसर फासर होउछ जहा कहिबार कथा जोर रे को बडो पाटी रे को महालिया रे जे कहिजी ए कथाटा कहिजी ये स्त्री लोक उरा को बहु संदेई ନାଇଁ ନାଇଁ ଆମର କଥା କ'ଣ କି ଆମେ ତିନି ଜଣ ଜାଗା ଆସିଥିଲୁ ଗୋଟେ ପାର୍କକୁ ମୁଁ ଗୋଟେ ସାଙ୍ଗଟେ ମାର୍କେଟିଂ ମ୍ୟାନେଜର ଅଛି ସିଏ ଗୋଟେ ପ୍ରୋଜେକ୍ଟ ବିଷୟରେ ଆଜି ବୁଝାଇବାକୁ ଆସିବ ସେଇଥିପାଇଁ ଆମେ ଆସିଥିଲୁ ବାବୁ ଏତେ ଆଉ ପୋଟନ୍ଟି ମାରନି ମିଟିଂ ପାଇଁ କ'ଣ କନଫରେନ୍ସ ହଲ୍ ନାହିଁ କି ତମେ ପାର୍କ ପଳେଇ ଆସିଛ ଯୋଉଟା କହୁଥିଲ କନଫରେନ୍ସ ହଲ୍ ଆଲୋ କନଫରେନ୍ସ ହଲ୍ ମାଲିକ କ'ଣ ତୋର ବାପା ଯେ ସବୁକୁ ମାଗଣ ଦେଇଦେବ ଲୋ ଆଲୋ ବୋଡ଼ା କେ ଦେବ ଲୋ ମୋ ମୁଣ୍ଡରେ ଓଢ଼ଣି ପଡ଼ିଛେ ନୂଆ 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 ଆଖି ମୋର କଜଲ ବୁଲେ ନୂଆ ନୂଆ ଓଠ ମୋର ଲିପଷ୍ଟିକ ବୁଲେ ନୂଆ ନୂଆ ସେଲ୍ଫିରେ ମୋ ଚେହେରା ଲାଗେ ଆଜି ନୂଆ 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 କାହିଁ ଏମିତି ବେହିଆଙ୍କ ଭଳିଆ ହଉଛୁ କିଏ କ'ଣ ଶୁଣିବ ଦେଖିବ କାହିଁ ଏମିତି ହଉଛୁ ଓହୋ କ୍ୟାରେକ୍ଟର ଦୁଇ ପଶୁଛେ କ୍ୟାରେକ୍ଟର ଦୁଇ ପଛେ ଚାଲ ଚାଲ ଷ୍ଟାଇଲ ମାରିକି ତମେ ପାର୍କକୁ ଆସିଛ ମାନେ ଏଇଟା ତମର ବାହାନା କ'ଣ ଆମକୁ କିଛି ଲୁଚଉଛ ନା କ'ଣ ଅବେ ଏମାନେ କେମିତି ଜାଣିଲେ ଏବି ଲାଗୁଛି ଆମ ଫର୍ମୁଲା ଫେଲ୍ ମାରିବ ରେ ଭାଇଝି ମାନକେ ଏମିତି ଆଇବାର ଲାଗି କେ କହିଲା ଇଚ୍ଛା ହଉଛେ ନୁଗା ଟେକି କର ଶୁଶୁ କରି ପକାନି ତାଙ୍କର ମୁହଁ ଉପରେ ଆମର ବାର ବର୍ଷର ଶୁଖୁଆ ତପସ୍ୟା ପୋଡ଼ାରେ ଗଲାରେ ସରି ବାର ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲାରେ ବେକାର ସବୁ କିଛି ବେକାର ହେଇଗଲା ଆମେ ତାଙ୍କୁ ଓଲୁ ବନେଇ ପାରିଲେନି କି ଟଙ୍କାଟିଏ ବି କମେଇ ପାରିଲେନି ତମ ମାନଙ୍କ ଡ୍ରାମା ସେତିକି ତାଉ ତମେ ମାନେ ସବୁ ଏଠି କିଅଣ ପାଇଁ ଆସିଛ ମତେ ଭଲ ଭାବରେ ଜଣା ସେ ନାଲି ବକ୍ସ ଦେଖିକି ତମେ ମାନେ ସବୁ ଏଠିକି ଆସିଛ ନା ତମ ଗୁପ୍ତ ପ୍ରେମିକା ମାନଙ୍କୁ ଦେଖା କରିବା ପାଇଁ ତୋର ଆଡ କହୁଥିଲେ ସରୁ ତୁମର ମା ପିଲା କି କୋଣ ପାଇବ ତ ଅବିଶ୍ୱାସ କରୁଥିଲ କହଲ କହ ତୋର କି ଗୋଟେ ଚୁଇକିରି କହିଲେ ତତେ ବିଶ୍ୱାସ ହବ କହ ବିଶ୍ୱାସ ତମେ ଠିକ କହିଛ ଚାରୁଲତା ଏଠିକି ଆସିବାର କାରଣ ହଉଛି କେବଳ ଦଣ୍ଡ ଇଏ ଦଣ୍ଡ ପୁରା ଆମକୁ ଭିଡ଼ି ଭିଡ଼ିକା ନେଇକି ଆସିଛି ଆମେ ନହେଲେ କାଣା ଲାଗି ଏଠିକି ଆସିଥାନ୍ତୁ ଅୟ ମା ଡାକ୍ତର ବାବୁ ତମେ ତ ନିଜେ କହୁଥିଲ ସୁମ୍ବାଳି ପାରୁନ ବୋଲି ଏବେ କ'ଣ ତମର ଥଣ୍ଡା ପଡ଼ିଗଲା କେ ମାନେ ତୁମ ମୁଣ୍ଡ ତଣ୍ଡା ପଡ଼ିଗଲା କେ ଯଦି ପାନିର ଦଣ୍ଡ ବାବୁ ସରି ଦଣ୍ଡ ପାନି ବାବୁ ମୋତେ ଫସେଇ ଦେସି ମୁଁ କିଛି ନେଇ ଜାଣେ ବୁଝିଲ କିରଣ ବାଳା ଇଏ ଇଏ ଡାକ୍ତର କିଛି କମ୍ ନୁହେଁ ଇଏ ଡାକ୍ତର ଆଉ ଇଏ ଦଣ୍ଡ ମିଶିକି ମୋତେ ଏଠି ଫୁସିଲେଇ ଫାସିଲେଇ ଏଠିକି ନେଇ ଆସୁଛନ୍ତି ମୋର ଆସିବାର ନଥିଲା ମୁଁ ସତ କହୁଥିଲ ସାରୁ ଏମାନେ ମୋ ନାଁରେ ମିଛ କହୁଛନ୍ତି ତୋ ଆଗରେ ମୁଁ ସେମିତି ଯୋଉମାନେ ନୂଆ ଲୋ ମୋର ସେ ଆଇଂଷ ଦୋଷ ନାହିଁ ମୋ ସତିଆ ଅଣ୍ଡିରା ନମ୍ବର ୱାନ୍ ପୁରା ଲିଷ୍ଟରେ ସରକେ ଚାଲ ସେନେ ଗଲେ ତମର ମୋର କଥାବାର୍ତ୍ତା ଗଲା ସବୁ ଗଲା ଆର କିଛି ମାନିଆ ଝଡ଼ି ଥାନ୍ତେ ଇ ମାଇ ଗାଈ ମାନେ ଯୋଉଠି ପଶିବେ ସେଠି ସେଣ୍ଡୁ ପୁରେଇବେ ହଁ ବା ଏମାନେ ଆମ ପ୍ଲାନ୍ରେ ନିଆଁ ଲଗେଇଦେଲେ ସବୁ କିଛି ଜାଳି ପୋଡ଼ି ସେ ଛାରଖାର କରିସାରିଲେଣି ଏଠି ଆଉ ମୁଣ୍ଡ ପିଟି ଗଡ଼ିଗଲେ ବି କିଛି ଲାଭ ନାହିଁ
ଆମ ପ୍ଲାନ୍ ତ ଫ୍ଲପ୍ ହେଇଗଲା, ଏଥର କାହିଁ ଅପେକ୍ଷା କରିବା, ଚାଲ ଯିବା। କ'ଣ କରିବା ଚାଲ। प्रभु मो डैड को केमती रक्षा करी, मम भी ठीक टाइम रे आसिक सबु किछि बिगाड़ी देला। डैड को बोका बने कि पॉकेट मनी हाते दी थांती, हेले मो मम ठीक टाइम रे चिंटू आ बाहुबली को एठु पळै जिवार थिला। मु जानी छी पा, मु जानी छी, खाली गेली ही अम्मन को ठीक आइडिया देई परियो, नहले ता छडा केही किछि करि परिबेनी। शिट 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 बोली गना। रे मु विश्वास करि पारुनि रे, पागो पागो से तीनि माकर ताको माय पिलाटो छच्चा खाइ जते। छच्चा माने पूरा रस निगाडी देइचंती, आपण से दृश्य देखिथले पूरा काबा हे जाइथांते। मारण नै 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 बो, पुलिस जेंती चोरू को धरी के आने सेंती ज्योति मैडम, किरण बाला मैडम, आमर चारु मैडम, तांको स्वामी मान को पूरा घोषाड़ी घोषाड़ी के आनले। बढ़िया है जी, बांको बांको जबरदस्त है जी। भगवान भगवान जहा करंती रानी रो मंगल पाई करंती। दंडो बाबू, डाक्टर बाबू, आउ आमर गोछी बाबू, तांको मुह पूरा सुखी की कोला काठ पड़ी जाई छाई की नहीं, एकदम चोखा है जी। ये रेड बॉक्स ड्रामा हरा जे सृष्टि को ची ताको अशिष अशिष धन्यवाद। मा हिंगुलाई तार मंगल करिबो, मा मंगल करिबो। सुदानंद बाबू से माने तो सब महु चाखिले, हेले आपण को भाग्य रे किछि नाही। सेति पई मो मन भीतर टिके दुख छि परा, मते टिके कळे चांस मिली थांता। चांस खोजिले मिलिबो? भागो भागो से सब कथा छाओ। मु जानि छि से थ्री इडियट पुणी तांकर से गुप्त प्रेमिका मान को संगे देखा करबा को जिबे। आउ ठीक कि सेते बेले तू भागो भागो करि माने कैमरा नै कि तकर फोटो गुला उठेबू, फोटो गुला आणि कि मते धर देबू। मु से फोटो गुला नै कि ताक स्त्री मान को धरि देबी धरि देबी धरि देबी। आ ए सब अन्य रो खाइया पत्र सब धुली दियन। अरे बांगो बांगो से माने हरा मते बुढा कोइ कि ताक संग रे नउ नाथि। हरा मु बुढाई गली कोन, मोर मन कोन बुढाई गलानी। गज्जा टोका गज्जा टोका भी मो सामना को भिड़ को आसिबेनी। अरे सब कथा ते जल्दी जाके सन को जणिया को पड़िबो। कोहनर दंड से जो झाड़ू पहाड़ अर्ध घंटा पर्यंत मु निश्वास नहीं पार्ली नाई, अंटा भी सड़खी पाइली। मो बोपा अजा चौद पुरुष कथा मन पड़गला, भाविला बेलू मो रूम ठिया हो जा शेष मत माराण भी खुआला। माराण क्यों रे, तुम घर कौन आवाक तो स्त्री पाखे कि ना तो माराण खुआला। ये समय तू मत थट्टा कर दंड, मो बेला खराब सीए मते माराण खुआई मो गुप्त प्रेमिका को मु देखा करी परिबे। तो मन जा जा। अरे एतकरे डोरी गोन करे देख रे बहुत है, तो भी डोरुन रे, जो डर गया सो मर गया। तो मन हसो बंद करो।
ତମମାନଙ୍କର ହସ ମୋ ଦେହରେ ଫୋଡି ଫୋଡି ହେଇଯାଉଛି। ଏ ଦଣ୍ଡ ଦେଖ ଦେଖ ତୋ ମୁଁ ଦେଖ କଳା ଉପରେ ଆଉ ଗୋଟେ କଳା ଦାଗ। ଇଏ କଳା ଦାଗରେ ସିଏ ତତେ କୋଳେଇବଟି। ମତେ ଦେଖିକି ତୁ ହସିଦେଲୁ ନାଇଁ? ହଁ ବା ଚୁପେ କହୁଛି ତୋ କେଉଁ ମୋ କ୍ୱାଲିଟି ଜଣୁ କିରେ ମୋ ହେଡ୍ ଦେଖେ ଏସରାରେ କେଳ କରିବା ଲୋକରେ। ଏବେ ଆମେ କାଣ କରିବା ଦଣ୍ଡ ପାଣି ବାବୁ, ସେମାନେ ଆମକୁ ଯଦି ୱେଟ୍ କରିକରି ପାର୍କରୁ ପଳେଇ ଗଲେ ଏନ୍ତା ହେଲେ ସେ ଆମକୁ ଆଉ ବାସରେ ବି ନେଇ ପଚାରିବେ। ପରେ ମେନ୍ କଥାଟା ହେଉଛି କାହିଁକି ଏତେ ଦିନ ପରେ ଆମକୁ ପ୍ରସାଦର ଥାଳିଟା ମିଳିତେସି, ଆମେ ଯଦି ଚାଟି ଚୁଟି କରି ସଫା ନେଇ କରବା ପେଟ କେନ୍ତା କରି ପୁରିବ କୁହ ତ। ମୁଁ ଭାବୁଛି ଆମେ ଚିଠି ଲେଖିକି ଆମ ପ୍ରୋବ୍ଲେମଟା ଜଣେଇଦେବା। ହଁ ସେମାନେ ରାଗିବେନି, ସିଚୁଏସନ୍ଟା ଟିକେ ଥଣ୍ଡା ପଡ଼ୁ ଆଉ ତାପରେ ଆମେ ବ୍ୟାଟ୍ ଧରିକି ଫିଲ୍ଡକୁ ବାହାରିବାନି। ସେନ୍ତା ହେଲେ କୈଳାସ ବାବୁ ହାତର ଯୋଉ ଗୁଡ଼ ନୁହଁକେ କୌଣେ ତେକେ ବୋଇ ଯାଇଥିବ ସେତେବେଳେ ଖାଇବାର ଲାଗି ଆର୍ କିଛି ନଥିବା। ଆର୍ ଦୁସରା କଥାଟା କାଣା କେ, ମୁଇଁ ମୋର ସିକ୍ରେଟ୍ ଲଭର୍ ଆଗରେ ହିରୋ, ଆର୍ ତମର ମାନଙ୍କର କଥାରେ ପଡ଼ି କରି ଚିରୋ ହବାକେ ନି ଚାହେ। ଠିକ ଠିକ କଥା କହୁଛ ରେ ମା ଡାକ୍ତର, ଆମେ ଯଦି ଆମ ମାଡ଼ ଦାଗକୁ କଥା ତାଙ୍କୁ କହିଦବା ତାହେଲେ ସେ ଆମ ୱିକନେସ୍ଟା ଜାଣିଦେବେ ରେ। ବୁଝିଗଲି ବୁଝିଗଲି, ମୁଁ ଯିବି ଅଲବତ୍ ଯିବି, ପାର୍କକୁ ଯାଇ ମୋର ସୁଇଟ୍ ଗୁପ୍ତ ପ୍ରେମିକାକୁ ଦେଖା କରିବି। ମୋ ସଚ୍ଚା ପ୍ରେମକୁ କେହି ବି ଅଟକାଇ ପାରିବେନି। ଆଇଡିଆ ସିଂଘମ ଆଜି ପର୍ଯ୍ୟନ୍ତ ଯଦି ଗୋଟେ ଲିଷ୍ଟ କରାଯାଏ ପ୍ରାୟ 150-200 ଖଣ୍ଡେ ଆଇଡିଆ ତୁ ମତେ ଦେଇଥିବୁ ନାଇଁ, କିନ୍ତୁ ତୋର ସବୁଯାକ ଆଇଡିଆ ପୁରା ବେକାର, ଫାଲତୁ, ବକବାସ, ଅର୍ଥହୀନ ଆଉ ମୂଲ୍ୟହୀନ। ତମେ ମୋର ଆଇଡିଆ କେ ଠୋକର ମାରୁଛ, ମୋର ଆଇଡିଆ କେ ଖରାପ ନାଇଁ ଲାଗେ? ହଉ ମୁଇଁ ଦେଖମି ତମକେ କିଏ ଆଇଡିଆ ଦଉଛ, ମୁଇଁ ଦେଖମି। ଗେଲି ଦବ ଗେଲି, ଆଜିଠୁ ଗେଲି ଆମକୁ ଆଇଡିଆ ଦବ ଆଣ୍ଡ ତା ଆଇଡିଆରେ ଆମେ କାମ କରିବୁ। ଗେଲି ତମକେ ଦବ ପେଲି। ଆମର ସବୁ ଏପ୍ରିଲ ଫୁଲ ପ୍ଲାନ ବେକାର ହେଇଗଲା, ଆମକୁ ପୁରା ପ୍ଲାନ ଦିଅ। ଇ ସଲା କଟକିଲେ ପୁରା ଫାଇଦା ଉଠଉଛେ, ରହ ତତେ ଦଉଛେ। ଓହୋ ଏମିତି କଣ ହଉଛ ଯେ, ଏମିତି କିଏ କ'ଣ କାନ୍ଦେ? ହେଲେ ଠିକ ଅଛି ତାହେଲେ, ହେଲେ ଆମେ ପୁଣି ନୂଆ ପ୍ଲାନ କରିବେ ଯେ। କେଲି ତମ ବିନା ନା ଆମର କୌଣସି ପ୍ଲାନ ସକ୍ସେସଫୁଲ ହଉନି, ପ୍ଲିଜ ଆମ ପାଖରେ ରୁହ ନା। ଯାଉନୁ ବାଞ୍ଚୁ, ମୁଇଁ ଥାଉ ଥାଉ ଗେଲି ତୋ ପାଖରେ ରହିବ, ମୁଇଁ କାଣ ଅନାଥ। ତମେ ଆମର ହବ କାଇଁ ଆଡଭାଇଜର, ତମେ ଆମର ଇଞ୍ଜିନ ହେଲେ ଆମେ ତମର ଡବା। ମୁଁ କ'ଣ ମନ କରୁଛି, ମୁଁ ହେଲ୍ପ କରିବିନି ବୋଲି। ମୁଁ ଜାଣିଛେ ତମେ ଗୋଟା ଯାକ ଆମର
ତମେ କ'ଣ ପାଇଁ ଆମକୁ ମନା କରିବ ଯେ? ଶୁଣ ଶୁଣ, ତମ ସମସ୍ତଙ୍କୁ ପୁରା ଫିମେଲ୍ ଭଏସ୍ରେ ସୁଇଟ୍ ସୁଇଟ୍ କଥା କହିବାକୁ ପଡ଼ିବ, ପୁଣି ରୋମାଣ୍ଟିକ୍ କଥା କହିକି ତାଙ୍କୁ ଫୁଲ୍ ପଟେଇକି ରଖିବାକୁ ପଡ଼ିବ। ତାପରେ ଯାଇକି ଆମ ପ୍ଲାନ୍ଟା ସକ୍ସେସ୍ଫୁଲ୍ ହବ। ତାମାନେ ୟୁ ମିନ୍ ଟୁ ସେ ଯେ ଆମକୁ ଏବେ ପୁଣି ଥରେ ଗୁପ୍ତ ପ୍ରେମିକା ହେଇକି ସେଇ ସେଇ ଲେଡିଜ୍ ଗେଟ୍ଅପ୍ ନେବାକୁ ପଡ଼ିବ, ଲାଇକ୍ ଆମ ଆଇ ରାଇଟ୍? ନ କଲେ କେମିତି ହବ ଯେ? ବାଙ୍ଗୁ ବାଙ୍ଗୁ ହେରା, ଏଇଟା ଫୁଲ୍ ଡବଲ୍ ଧମାକା ଅଫର୍, ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ଅଫର୍। ମୋ କଥାଟା ବୁଝି ପାରୁଛନ୍ତି? ହେରେ ଏତିକି ବୁଝି ପାରୁନ, ହେରା ଗୁଣିଆ ହେଇକି ଏପଟେ ଡାହାଣୀ ଲଗେଇବ, ଆଉ ସେପଟେ ଭୂତ ଛଡ଼େଇବ। ପୁଣି ଗଡ଼ବଡ଼ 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 ପୁଣି ଗଡ଼ବଡ଼। ଆରେ ପୁଣି ଗଡ଼ବଡ଼ରେ